ଧନ୍ୟରେ ମଣିଷ, ତୋ ଭକ୍ତିକୁ ମାନିବାକୁ ପଡ଼ିବ। ତୁ ଭଲ କଳାକାରଟିଏ, ସବୁ ଅଭିନୟ ତୋତେ ବେଶ ଭଲସେ ଜଣା। ସ୍ଥାନ କାଳ ପାତ୍ରର ହିସାବ ତୁ ଠିକ୍ ରଖୁ। ସେଇଥିପାଇଁ ତ ମନ୍ଦିର ଭିତରେ ମୋତେ ଦେଖିଲେ ହାତ ଯୋଡ଼ି ନମସ୍କାର କରୁ, ମୋ ପିଠିକୁ ଆଉଁସି ଦେଉ, ଆଉ ମୋ କାନରେ ତୋ ଦୁଃଖ ତୋ ସ୍ୱପ୍ନକୁ ଭଗବାନଙ୍କ ପାଖରେ ଜଣାଇବା ପାଇଁ କହିଦେଇ ଯାଉ। ହେଲେ ଯେତେବେଳେ ମୋତେ ବାହାରେ ଦେଖୁ, ଆଡ଼ ଆଖିରେ ବି ଚାହୁଁନା। ତୋ ବିଲରୁ ଧାନ ଖାଇଗଲେ ମୋତେ ଗୋଡ଼ାଇ ଗୋଡ଼ାଇ ବାଡ଼ାଉ। ତୁ କେତେ ନୃଶଂସ ତା ଆଜି ତୁ ପ୍ରମାଣ କରିଦେଇଛୁ। ମୁଁ ତୋ ବିଲରେ ପଶି ଧାନ ଖାଇଦେଲି ବୋଲି ମୋତେ ବହୁତ ମାଡ଼ ମାରିଲୁ। ସେଥିରେ ତୋ ମନ ଶାନ୍ତି ହେଲାନି ଯେ ମୋତେ ତୋ ଘରେ ଭୋକ ଉପାସରେ 3 ଦିନ ଧରି ବାନ୍ଧି ରଖିଲୁ। ଜାଣିଛୁ, ମୋତେ ବହୁତ କଷ୍ଟ ହେଉଥିଲା ରେ। ତୁ ତ ଗୋଟେ ଦିନ ବି ଭୋକ ଉପାସରେ ରହିପାରୁନା, ମୋତେ 3 ଦିନ କେମିତି ଉପାସରେ ରଖିଲୁ? ଆଉ ଯେତେବେଳେ ମୁଁ ଅସୁସ୍ଥ ହୋଇଗଲି, ନିଜ ମଥାରୁ ସବୁ ଦୋଷ କାଟିବା ପାଇଁ ମୋତେ ରାସ୍ତା ମଝିରେ ଛାଡ଼ିଦେଲୁ। ମୁଁ ତୋ ଘରେ ବନ୍ଧା ଅବସ୍ଥାରେ ମରିଗଲେ ତୁ ଦୋଷୀ ହେଇଯିବୁ ନା, ସେଥିପାଇଁ ଦୋଷ ଛଡ଼େଇ ଦେଲୁ। ଏ ହେଉଛି ଗୋଟିଏ ଷଣ୍ଢର ମନର କଥା, ଯେଉଁ କଥାକୁ ବୋଧହୁଏ ଯଦି ତାର ମୁହଁ ଖୋଲୁଥାନ୍ତା ତେବେ ସେ ଆଜି ଚିତ୍କାର କରି କହିଥାନ୍ତା। କିନ୍ତୁ ସେ ବା କଥା କହିପାରେ ନାହିଁ, ସେଥିପାଇଁ ଆଜି ଏତେ ହତାଦର। ଷଣ୍ଢଟି ଧାନ ଖାଇଗଲା ବୋଲି ତାକୁ ମାଡ଼ ମାରିବା ସହ ଭୋକ ଉପାସରେ ରଖିଲେ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଡିମିରିପାଳ ମାନପୁର ମୁଖ୍ୟ ରାସ୍ତାରେ। ଖବର ମୁତାବକ, ଷଣ୍ଢଟି ବିଲରେ ପଶି ଭୋକ ବିକଳରେ ଧାନ ଖାଇ ଦେଇଥିଲା, ଯେଉଁଥିପାଇଁ କିଛି ଲୋକ ଷଣ୍ଢକୁ ମାଡ଼ ମାରିବା ସହ ତାକୁ ଅଖିଆ ଅପିଆରେ ବାନ୍ଧି ରଖିଥିଲେ। ଆଉ ଯେତେବେଳେ ତା ଦେହ ଖରାପ ହୋଇଯାଇଥିଲା, ଷଣ୍ଢଟିକୁ ଗାଡ଼ିରେ ଆଣି ରାସ୍ତା ଉପରେ ଫୋପାଡ଼ି ଦେଇ ଚାଲିଗଲେ। ସେପଟେ କିଛି ପଶୁପ୍ରେମୀ ଏବଂ ସ୍ଥାନୀୟ ଲୋକେ ଏହାକୁ ଦେଖିବା ପରେ ଷଣ୍ଢଟିକୁ ଖାଇବାକୁ ଦେବା ସହ ତାର ଚିକିତ୍ସା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଷଣ୍ଢକୁ ଆମେ ବୃଷଭ ରୂପରେ ମନ୍ଦିରରେ ଯାଇ ପୂଜା କରୁଛେ, ସେହି ଜୀବନ୍ତ ବୃଷଭକୁ କ'ଣ ପାଇଁ ଆମେ ଏମିତି ମାଡ଼ ମାରି ରାସ୍ତା ଉପରେ ଫୋପାଡ଼ି ଦେଉଛେ? ଏହା ମଣିଷ ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।